ମୋଷ୍ଟ ଆପଣ ସ୍ୱାଗତ କରୁଛି ମୁଁ ମୋ କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କାଜୁ ପାନ ମିଠା, ଯୋଉଟାକି ବହୁତ ହି ଟେଷ୍ଟି ଆଉ ବହୁତ ହି ସହଜ ଉପାୟରେ ମୁଁ ଏହାକୁ ପ୍ରସ୍ତୁତ କରିଛି। ତ ଆପଣଙ୍କୁ ଇଚ୍ଛା ହଉଥିବ ଏଇଟା କିପରି ପ୍ରସ୍ତୁତ ହେଇଛି, ତ ଚାଲନ୍ତୁ ଦେଖିବା ଏଇ ରେସିପିଟି କିପରି ପ୍ରସ୍ତୁତ ହେଇଛି। ଆଉ ଏଇ ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ତ ଏଥିରେ 2 କପ୍ କାଜୁ ଅଛି, ତାକୁ ନେଇକି ଆମେ ଏବେ ଗୁଣ୍ଡ କରିଦବା। ତ କାଜୁ ପାନ ମିଠା କରିବା ପାଇଁ ପ୍ରଥମତଃ ଦେଖନ୍ତୁ, ମୁଁ ତ ଆପଣଙ୍କୁ ଦେଖିଥିଲି 2 କପ୍ କାଜୁକୁ ମୁଁ ତାକୁ ବାଟି ଦେଇଛି ଆଉ ତା ଦେହରେ ମୁଁ ୟାକୁ ଟିକେ ଛାଣି ଦେଇଛି। ତ ତା ଦେହରେ ଯୋଉ ଡରବଟାଟା ସେଟା ମୁଁ ରଖିଦେଇଛି, ଯୋଉଟାକି ଆମେ ୟାର ମସଲା ପାଇଁ ଆମେ ୟୁଜ୍ କରିବା। ତ ଏଇଟା ପୁରା 2 କପ୍ ମୁଁ ନେଇଛି। ତ 2 କପ୍ ହିସାବରେ ଆପଣଙ୍କୁ ଯେତିକି ଚିନି ଦରକାର, ମୁଁ ଏଥିରେ 2ଟା ବଡ଼ ଚାମଚ ଦେଖନ୍ତୁ ମୁଁ ପାଉଡର କରିଦେଇଛି ଚିନିକୁ, ତ ସେଇଟା ଆପଣ ପକେଇବେ। ଆଉ ଏଇଟା ଦେଖନ୍ତୁ ମୁଲ ସ୍ପ୍ରେ ମୁଁ ନେଇଛି, କିମ୍ବା ଆପଣ କୌଣସି ମିଲ୍କ ପାଉଡର ୟୁଜ୍ କରିପାରିବେ। ତ ମୁଁ ଏଇଥିରେ 2ଟା ବଡ଼ ଚାମଚ ନେଉଛି, ୟା ବଦଳରେ ଆପଣ କଣ୍ଡେନ୍ସ ମିଲ୍କ ବି ୟୁଜ୍ କରିପାରନ୍ତି। ତ ଦେଖନ୍ତୁ ଏଇଥିରେ ମୁଁ ନେଇଛି ଅଳ୍ପ ଟିକେ ଫୁଡ୍ କଲର, ଯୋଉଟାକି ଗ୍ରୀନ୍ ଫୁଡ୍ କଲର ନେଇଛି, ଯୋଉଟାକି ଆମର ପାନର କଲର ଆସିବା ପାଇଁ। ଆଉ ଏଇଟା ଗୁଜୁରାତିକୁ ତାକୁ ଗୁଣ୍ଡ କରିକି ଏଥିରେ ୟୁଜ୍ କରିଛି, ମଧୁରୀ ଏଇଥିରେ ହାଫ୍ ସ୍ପୁନ୍ ପାନ ମଧୁରୀ ଆଉ ଅଳ୍ପ। ତ ଏବେ ୟାକୁ ଭଲ ଭାବରେ ମିଶେଇ ଦିଅନ୍ତୁ। ଏବେ ଅଳ୍ପ ଟିକେ ଉଷୁମ ପାଣି ନେଇକି ଆମେ ୟାକୁ ଗୋଳେଇବା, ଗୋଟେ ବଢିଆ ଡୋଟେ ପ୍ରସ୍ତୁତ କରିବା। ଦେଖନ୍ତୁ ଯେତେବେଳେ ଆମେ ଡୋଟା ପ୍ରସ୍ତୁତ କରୁଥିବା ସେତେବେଳେ ଆମ ହାତରେ ଟିକେ ଟିକେ ଏମିତି ଦେଖନ୍ତୁ ଅଠାଳିଆ ଟାଇପ୍ର ଲାଗିଯିବ, ତ କିଛି ନାହିଁ, ଆପଣ ଘିଅ ଦେଇକି ସେତେବେଳେ ୟାକୁ ମିଶେଇ ଦେବେ। ତ ଗୋଟେ ଟାଇଟ୍ ଡୋଟେ ଆମେ ବନେଇବା, ଯେମିତି ଆମେ ୟାକୁ ଅଳ୍ପ ଟିକେ ବେଲି ପାରିବ। ତ ଦେଖନ୍ତୁ ଏଇଭଳିଆ ଭାବରେ ଆମର ଡୋ ପ୍ରସ୍ତୁତ ହେଇଗଲା। ତ ଉପରେ ଆପଣ ଆଉ ଟିକେ ଚାହିଁଲେ ଘିଅ ଦେଇପାରିବେ। ଦେଖନ୍ତୁ ପୁରା ଡୋ ଆମର ପ୍ରସ୍ତୁତ ହେଇଗଲା, ୟାକୁ ଆମେ ଏବେ ରଖିଦବା। ନେକ୍ସଟ ଷ୍ଟେପ୍ ଆମେ ଯିବା ମସଲା ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ତ ପୁରା ପାନର ଫ୍ଲେଭର ଆଣିବା ପାଇଁ ମୁଁ ଏଇଥିରେ ନେଇଛି ଗୁଲକନ୍। ଆଉ ଗୁଲକନ୍ଟା ଆପଣ ତ ଯେକୌଣସି ମାର୍କେଟରେ ପାଇଯିବେ, ତ ଏଇଟା ଆପଣ ମୁଁ ଏଥିରେ 4ଟା ବଡ଼ ଚାମଚ ନେଇଛି। ତ ଯେତିକି ଆମର ଦରକାର ସେଇ ଅନୁସାରେ ମୁଁ 4ଟା ବଡ଼ ଚାମଚ ନେଇଛି। ଆଉ ଦେଖନ୍ତୁ ମୁଁ ଯୋଉ କହିଥିଲି କାଜୁକୁ ବାଟି ରଖିଥିଲି, ତାର ଟିକେ ଦରବଟା ଅବସ୍ଥାରେ ମୁଁ ୟାକୁ କାଢି ଦେଇଛି ମସଲା ପାଇଁ। ଆଉ ଏଇଟା ଦେଖନ୍ତୁ ମିଠା ପାନ ମସଲାର ଯୋଉ ଆମେ ଥାଏ ସମ୍ପ ଥାଏ, କିଛି ମିଠା ମସଲା ଥାଏ, ସେଇଟା ମୁଁ ୟାଧିରେ ୟୁଜ୍ କରୁଛି। ଆଉ ଯଦି ଆପଣ ଛୋଟ ପିଲା ନ ଖାଉଥିବେ ତାହେଲେ ଆପଣ ସ୍କିପ୍ କରିଦେବେ। ଆଉ ଦେଖନ୍ତୁ କିଛିଟା କାଜୁକୁ ମୁଁ ଏମିତି ରଖିଛି, ତ ବଡ଼ ବଡ଼ କାଜୁ, ସେଇଟା ଗୁଆ ଯେମିତି ଆମକୁ ଫ୍ଲେଭରଟା ଆସେ ସେଭଳିଆ କାଜୁ ପାଟିରେ ପଡ଼ିବ। ଆଉ ଏଇଟା କିଛିଟା ମୁଁ ଦେଖନ୍ତୁ ଚେରି ରଖିଛି, ଆମର ପାନରେ ତ ଚେରି ପଡ଼େ, ତ ଆମେ ୟାକୁ ମିଶେଇଦବା। ୟାକୁ ଆପଣ ଭଲ ଭାବରେ ମିଶେଇ ଦିଅନ୍ତୁ। ଆଉ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଗୋଟେ ନୂଆ ମିଠାଟେ। ମୁଁ ଏଇଟା କୋଲକାତା ସାଇଡ୍ରେ ଯୋଉମାନେ ରହିଛନ୍ତି ସେମାନେ ତ ଏଇଟା ନିଶ୍ଚୟ ଖାଉଥିବେ, ଏଇଟା ହୋଲିରେ ବହୁତ ହି ବଢିଆ ସ୍ପେଶିଆଲ ମିଠା ଗୋଟେ ପ୍ରସ୍ତୁତ ହୁଏ। ଆଉ ଆପଣ ମୁଁ ଆରଥର ବି ଆପଣଙ୍କ ପାଇଁ ଗୋଟେ ପାନ ସର୍ବରଟେ ପୋଷ୍ଟ କରିଥିଲି, ତ ଆପଣ ଦେଖିପାରିବେ ସିଏ ବି ବହୁତ ହି ବଢିଆ ଲାଗେ। ତ ଇଏ ତ ରେଡି ହେଇଗଲା, ତ ଆମେ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ଟା। ତ ନେକ୍ସଟ ଷ୍ଟେପ୍ରେ ଆମେ କଣ କରିବା, ଦେଖନ୍ତୁ ଏମିତି ଗୋଟେ ପ୍ଲାଷ୍ଟିକ ବଟର ପେପର ଆପଣ ନେବେ, ଆଉ ଯଦି ନଥିବ ତାହେଲେ କିଛି ନାହିଁ, ମେଲଣା ପିଡ଼ିରେ ଭଲ ଭାବରେ ଘିଅ ଟିକେ ଲଗେଇଦେବେ। କିନ୍ତୁ ଏମିତି ନେଲେ କଣ ହବ, ଆପଣଙ୍କର ଏଇ ଯୋଉ ଡୋଟା ଚିପକିବନି। ତ ଏବେ ଆମେ କଣ କରିବା, ୟା ଉପରେ ଟିକେ ଘିଅ ଲଗେଇଦବା। ତାପରେ ଆମେ ଡୋକୁ ଗୋଟେ ଗୋଟେ ଛୋଟ ଛୋଟ ବଲ କରିକି ଆପଣ ନେବେ। ତାପରେ ୟା ଉପରେ ଦେବେ, ୟାକୁ ଦେଇକି ଭଲ ଭାବରେ ଏମିତି ଟିକେ ଚାପି ଦିଅନ୍ତୁ। ଆଉ ଦେଖନ୍ତୁ ଏଇଟା ବେଲିଲା ବେଳେ ଦେଖିକି ବେଲିବେ, ଆଉ ଏମିତି ବଟର ପେପର ଦେଇକି ଆପଣ କଲେ କଣ ହବ ନା, ଇଏ ଜମା ବି ତଳେ ଲାଗିବନି ଆଉ ଆପଣଙ୍କର ଏଇଟା ଭଲ ଭାବରେ ହେଇଯିବ। ତ ଏମିତି ଦେଖନ୍ତୁ ଗୋଟେ ଛୋଟ ଆମେ ଏବେ ଗୋଲ କରିଦେଲେ, ତ ଏବେ ୟାକୁ ଏମିତି କାଢ଼ିଦବା। ତ ଏବେ ନେକ୍ସଟ ଷ୍ଟେପ୍ରେ କଣ କରିବା, ୟାକୁ ଆମେ ଦେଖନ୍ତୁ ମୁଁ କାଢିକି ଆପଣଙ୍କୁ ଦେଖଉଛି। ତ ଏମିତି ଆପଣ କାଢିଦେଲେ
बटर पेपर देबा द्वारा ये आराम से इटा काढ़ी ही गला। तो एबे नेक्स्ट स्टेप रे आपण कोन करिवे एंती रखी की याको एंती काटिबे। तो आपण चाहिले टिके बड़ आकार रे भी आपण बेली परिवे। मु एटा आपण को छोटो करी के देखै छी तो किंतु आपण एंती आपण कोन करिवे एटा काटी देले। तो एबे हमें जो मसाला प्रस्तुत करी थिले पान मसला टी ताको एंती धरिबे हाथ रे। तो एंती टिके देखनु एंती कर देबे। तो ये मसला तो रेडी हो गला। तो ये एबे हमें कोन करबा हाथ मसला भरवा को चाहते मीठा मसला देखा जमी। तो से भाया पान भाया मोड़ा तो या बंद करदे पूरा पान भाया शेप आसला। पूरा तल आलू जमी पान जमी हुए से भाया ये बहुत ही टेस्टी लगे देखु। तो देखो यहीपर भाव सब काजू पान मीठा मुझे प्रस्तुत करदेली। आपड़ कौन करेंगे या जो चांदी पेपर जोटा मीठा दुकान ने जमी मिले तो आपकी लगे पारे आउ किछिटा उपरे आपण एंती चेरी देकी सजाई परिवे। तो आपण एको निश्चय एथरक होली बेले करंतु। आउ भले लेगले वीडियो टिकु लाइक आउ शेयर करिवा जमा भूलिबेनी। मो चैनल जदि एपर्यंत सब्सक्राइब करना त प्लीज सब्सक्राइब कर देबे। आउ याको आपण टिके ठंडा करिया पे एबे छाडी दियंतु फ्रिज रे 4-5 घंटा। तापरे आपण सर्व करिवे देखिए ये पूरा सेट हो जाव और खाइबा को बहुत टेस्टी लगे। तो रही आपन को बहुत बहुत होली अभिनंदन। तो पुणी देखा हाँ गोटे नुआ वीडियो रे। धन्यवाद।